ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୋ ମିନି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଛୋଟ ଛୁଆଙ୍କୁ ଟିକେ ବାହାରେ ବୁଲିବାକୁ ନିଅନ୍ତୁ। ଦେଖନ୍ତୁ, ମାନେ ସବୁ ଆଗକାଳିଆ ଜିନିଷ କେମିତି କ'ଣ, ଯୁଦ୍ଧ ସମୟରେ ଆମେମାନେ ଯେମିତି ଆଗ ଯେମିତି ଲଢ଼େଇ ହେଉଥିଲା, ଯେତେବେଳେ ଟାଇମ୍ରେ ଛୁଆଙ୍କୁ ଏଇ ଜାଗା ଜାଗାକୁ ନେଇକି ବୁଲେଇ ଦେଖନ୍ତୁ। ସେମାନେ ବି ଟିକେ ଦେଖିଲେ ତାଙ୍କ ମାଇଣ୍ଡ ଫ୍ରି ହେବ, ସେମାନେ ବି କିଛି ଜାଣିପାରିବେ। ଦେଖନ୍ତୁ, ଆଗକାଳିଆ ଜିନିଷ ସବୁ, ମାନେ ହାତ ତିଆରି କଣ୍ଢେଇ ସବୁ, ମାନେ ଏଡ଼ିକିଠୁ ଲଗେଇକି ମାନେ ସବୁ ଦେଖନ୍ତୁ। ଦେଖନ୍ତୁ, ହାତ ତିଆରି ପୁରା, ପୁରା ରିଏଲି ହାତ ତିଆରି ଜିନିଷ, ମାନେ କେଉଁଠୁ ମାନେ ଇଏ ନାହିଁ। ଆଉ ତା ଭିତରେ ସବୁ କାଚ ବି ଲାଗିଛି, ମାନେ ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଉପରେ ବି ଅଛି। ମୋ ଝିଅ କହୁଛି, "ମାମା, ମୁଁ ଏଇଟା ନେବି।" ମୁଁ କହିଲି, "ନା, ଏଇଟା ନେଇ ହେବନି।" ଆଉ ଦେଖନ୍ତୁ, ଏପଟେ ବି ଅଛି। ଦେଖ, ଚିତା, ମାନେ ସବୁ ଆଗକାଳିଆ ଜିନିଷ କେମିତି କ'ଣ ଥିଲା, ଏସବୁ ଉପରେ ମାନେ ଗୋଟେ କରିଛନ୍ତି। ଦେଖନ୍ତୁ, ରାଜା ମାନେ ବାଘ ଛାଲି, ରାଜାଙ୍କ ଡ୍ରେସ୍, ତାଙ୍କ ଚେୟାର, ମାନେ ସେ ସବୁ କାଚ ହିଁ ଲାଗିଛି। ତମେ ହାତରେ ଦେଖନ୍ତୁ, ଦରୱାନ ଜଗିଛନ୍ତି। ଦେଖନ୍ତୁ, ମୂଲ୍ୟବାନ ସବୁଠୁ ହାତୀର ମୂଲ୍ୟବାନ ଦାନ୍ତ। ଦେଖନ୍ତୁ କେମିତି କାଚ ଭିତରେ ମୋ ଝିଅ ଲାଗୁଥିଲା ହାତ। ମୁଁ କହିଲି, "ନାଇଁ, ଲାଗେନି କାଚରେ, ଲାଗିଲେ ପାଟି କରୁଛନ୍ତି।" କାହିଁକିନା ଏତେ ମୂଲ୍ୟବାନ ଜିନିଷ। ଜଣେ ଆସିକି ପଚାରିଲା, "ଆଉ ଦିଦି, ସତରେ ହାତୀ ଦାନ୍ତ?" ମାନେ ସେ ଦେଖନ୍ତୁ, ମାନେ ସିଏ ବି ଜାଣିପାରୁନଥିଲେ, କାହିଁକିନା ରିଏଲି ଏଇଟା ସତରେ ହାତୀ ହିଁ ଦାନ୍ତ। ଆଉ ମାନେ ହାତୀର ଦାନ୍ତରେ କେତେ କ'ଣ ତିଆରି ହେଉଛି, ଆପଣମାନେ ବି ଦେଖି ଜାଣିଥିବେ। ଦେଖନ୍ତୁ, ଛୋଟ ଛୁଆଙ୍କୁ ଏଇ ଜାଗାକୁ ଆଣନ୍ତୁ। ଆମେ ବି ବଡ଼ ଲୋକ ହେଇ ବି କିଛିଟା ବି ଜାଣିପାରୁନଥାଉ, ତାଙ୍କ ସାଙ୍ଗରେ ଆମେ ବି ଇଏ କଲେ, ହାତୀ ମୂଲ୍ୟବାନ ଦାନ୍ତରେ କେତେ କ'ଣ ଜିନିଷ ତିଆରି ହେଇପାରୁଛି। ଦେଖନ୍ତୁ, ଏଠି ଶଗଡ଼ ହେଇଛି, ଏଠି ସବୁ ଏମିତି ସବୁ ପ୍ରକାର। ମୋ ଝିଅକୁ ଦେଖେଇକି ବୁଲିକି କହୁଥିଲି, ଆଉ ଝିଅ ଦେଖେ, ସିଏ ବି ଜାଣିଲା କିଛିଟା। ମୂଲ୍ୟବାନ ହାତୀ ଦାନ୍ତରେ ବି କିଛିଟା ବି ଇଏ କରିପାରେ। ଏତେ ସୁନ୍ଦର ଲାଗିଲା ଦେଖିକି ଯେ ମୋ ଝିଅ କହୁଛି, "ମାମା, ଏଇଟା ବି କ'ଣ?" ମୁଁ କହିଲି, "ଦେଖେ, ସବୁ ଜିନିଷ ଦେଖିଲେ ହିଁ ଜାଣିପାରିବୁ ଏଇଟା ହିଁ କ'ଣ।"